ନମସ୍କାର ଫ୍ରେଣ୍ଡସ୍, ଲେମ୍ବୁରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି ଲେମ୍ବୁରେ ଆପଣ କିପରି ବଶୀକରଣ କରିପାରିବେ। ଆପଣ ଭଲ ପାଉଥିବା ସେ ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ। ଏହି ପ୍ରୟୋଗରେ ପ୍ରେମୀ ପ୍ରେମିକା ଶାଶୁ ଶ୍ୱଶୁର ନଣନ୍ଦ ଭାଉଜ କାହାକୁ ବି ନିଜ ବଶରେ କରିପାରିବେ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇ ପାରୁନାହାନ୍ତି ତେବେ ଆପଣ ଏହାର ପ୍ରୟୋଗ କରନ୍ତୁ। ମାତ୍ର ଥରେ ଏହି ବଶୀକରଣ କରିବା ପରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କର ସବୁ କଥା ଶୁଣିବ। ଆପଣ ତାକୁ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ଶନିବାର ଦିନ ରାତି ସମୟରେ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଲେମ୍ବୁ ଆଣିବେ ଏବଂ ସେ ଲେମ୍ବୁ ଉପରେ ଝିଅର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ ଲିଜା ଆଉ ଆପଣଙ୍କର ନାମ ସୋନୁ, ତେବେ ଏହିପରି ଲେଖିବେ, ଲିଜା ପ୍ଲସ୍ ସୋନୁ। ତାପରେ ଲେମ୍ବୁକୁ ମଝିରୁ ଏହିପରି ଭାବରେ କାଟିବେ, ଧ୍ୟାନ ସହିତ ଦେଖନ୍ତୁ। ତାପରେ ଏହି ଲେମ୍ବୁ ମଝିରେ ଅଳ୍ପ ଦୁବ ଘାସ ରଖିଦେବେ ଏବଂ ଏହିପରି ଭାବରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ଲେମ୍ବୁକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ ଲଗାତାର 21 ଥର ଜପ କରିବେ। ଓମ୍ ହ୍ରିଂ ନମୋ ମୋହିନୀ ସର୍ବଲୋକମ୍ ମେ ବଶିକୁରୁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଲଗାତାର 21 ଥର ଜପ କରିସାରିବା ପରେ ଝିଅର ନାମ 7 ଥର ଉଚ୍ଚାରଣ କରି ଏହି ଲେମ୍ବୁରେ ଫୁଙ୍କିଦେବେ। ତାପରେ ଏହି ଲେମ୍ବୁକୁ ନେଇ ନିଜ ଘରର ଐଶୂନ୍ୟ କୋଣରେ ପୋତିଦେବେ କିମ୍ବା ନିଜ ଘର ଅଗଣାରେ ପୋତିଦେବେ। ବାସ୍ ଏତିକି କରିସାରିବା ପରେ ଆପଣ ଯେବେ ବି ସେ ଝିଅ ବା ମହିଳାକୁ ଦେଖିବେ ନିଜ ମନ ଭିତରେ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ। ଏହି ବିଧିଟି କରିବାର ମାତ୍ର 3 ଦିନ ଭିତରେ ଏହାର ପ୍ରଭାବ ଜାଣିପାରିବେ। ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।